ଜଳ ପାଲଟିଛି ଜହର। ଗାଁରେ ଥିବା ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ହଳଦିଆ ରଙ୍ଗର ଦୂଷିତ ପାଣି। ଏହି ଦୂଷିତ ପାଣି ପିଇଲେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ଭେଡେନ୍ ବ୍ଲକ ଅନ୍ତର୍ଗତ ଭାଲୁପାଲି ଗ୍ରାମର ଗ୍ରାମବାସୀ। ତେବେ ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ରହିଛି ଛଅଟି ନଳକୂପ। ପାଞ୍ଚଟି ନଳକୂପରୁ ଲୌହ ମିଶ୍ରିତ ହଳଦିଆ ଓ ଲାଲ ରଙ୍ଗର ପାଣି ବାହାରୁଥିବା ବେଳେ ଅନ୍ୟ ଏକ ନଳକୂପରୁ ଦୁର୍ଗନ୍ଧଯୁକ୍ତ ମଇଳା ପାଣି ବାହାରୁଛି। ତେବେ ଦୀର୍ଘ 25 ବର୍ଷ ଧରି ଉକ୍ତ ଗ୍ରାମରେ ଏଭଳି ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନ କିମ୍ବା ପଞ୍ଚାୟତ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ସ୍ୱଚ୍ଛ ପାଣି ବୁନ୍ଦାଏ ପାଇଁ ଗ୍ରାମବାସୀ ଏବେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାନ୍ ଆମର ଗାଁ କେତେ ଅସୁବିଧା ହେଉଛି, ଆରୁ ଖାଇ ପିଇ ନା ହେବାର ପାନ୍ ଲାଗି ନଳକୂଆଁ ତ ମଇଳା ପାନ୍ ବାହାରୁଛେ, ନୁନିଆ ପାନ୍ ବାହାରୁଛେ, ଆରୁ ହଁ 20-30 ବରଷ ହେବାନ। ହେ ପାନ୍ ନେଇ ନେଇ ବ୍ୟବହାର କରୁଛୁ, ଆର୍ କାଁ କର୍ମୁ, ଦେହ ପାନ୍ ଆସୁଛି, ଛୁଆ ପୋତା ଜ୍ୱର ଫର ସବୁ ହେଉଛି। ଆମର ଆମେ ପାନି ବହୁତ ଅସୁବିଧାରେ ହେଉଛୁ, ଆଉ ନଳକୂଆଁ ମାନେ ଯେନ୍ 4ଟା ଅଛେ, ଗୋଟେ ନଳକୂଆଁରେ ଟିକେ ଭଲ ପାନ୍ ବାହାରୁଛି, ଆର୍ ସେ ପାନ୍ ପୁରା ପିଇଲେ ନୁନିଆ ନୁନିଆ ଖଦିଆ ଖଦିଆ ଲାଗୁଛି, ଆର୍ ସେ ପାନ୍ ପିଇଲେ ଝାଡ଼ା ମାତି ଦାନ୍ତ କଲା ହେଇଯାଉଛେ, ତ କାହାକେ ବହୁତ ଜ୍ୱରରେ ବି ପଡ଼ୁଛନ୍। କେତେ ବର୍ଷ ହେଉଛି? 15-20 ବରଷ ହେଲାନ ହେଉଛି। ତେବେ ଦିନକୁ ଦିନ ଗ୍ରୀଷ୍ମ ତାତି ବଢ଼ିବା ଲାଗିଛି, ଆଉ ଏଭଳି ସ୍ଥଳେ ନଳକୂପର ଦୂଷିତ ଜଳ ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଭାଲୁପାଲି ଗାଁରେ ସ୍ୱଚ୍ଛ ପାନୀୟ ଜଳ ସୁବିଧା ନଥିବାରୁ ବାଧ୍ୟ ହୋଇ ଗାଁର ମହିଳାମାନେ ପୋଖରୀ ହିଡ଼ଥିବା କୂଅର ହଳଦିଆ ପାଣି ବ୍ୟବହାର କରୁଛନ୍ତି। ପାନୀୟ ଜଳ ସମସ୍ୟା ନେଇ ନିର୍ବାଚିତ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କଲେ ବି କୌଣସି ସୁଫଳ ମିଳିନାହିଁ। ସେପଟେ କେଉଁ କାରଣରୁ ନଳକୂପରୁ ଦୂଷିତ ପାଣି ବାହାରୁଛି ତାହାର ତଦନ୍ତ କରାଯିବ। ନଳକୂଅ ଗୁଡ଼ିକରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯିବ। ଆବଶ୍ୟକ ସ୍ଥଳେ ଗ୍ରାମବାସୀଙ୍କୁ ଟ୍ୟାଙ୍କର ଜରିଆରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବରଗଡ଼ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଭାଲୁପାଲି ଗାଁରେ ଥିବା ନଳକୂଅ ଗୁଡ଼ାକ ଲୁହା ଜନ୍ତୁ ପାଣି ହେବା ଥିବା ହେତୁ ଆମେ ଏଗୁଡ଼ାକୁ PVC ପାଇପ୍ ଦ୍ୱାରା ମାନେ ପରିବର୍ତ୍ତନ କରିଦେବୁ। ଏଇଟା 2-3 ଦିନ ଭିତରେ ହେଇଯିବ। ଆମ ଏଥିପାଇଁ ସେ ଆମର ଯେଉଁ କନ୍ସର୍ଣ୍ଣ ଜେଇକୁ ମଧ୍ୟ କହିସାରିଲେଣି, ସେ କାଲି ଆସି ପାଇପ୍ ନେବ। ଆମର ଗାଁର ପାନ୍ ଯେନ୍ ନଳକୂଆଁକୁ ଗଲ ସେ ନଳକୂଆଁ ପାନ୍ କେନ୍ ନଳକୂଆଁ ପାନ୍ ନୁଳିଆ ନୁଳିଆ ଲାଗୁଛେ, ତ କେ ନଳକୂଆଁ ପାନ୍ ଲୁହା ଲୁହା ଲାଗୁଛି। ନଳକୂଆଁର ପାଣି ହିଁ କିଏ ନାଇଁ ଖାଇବାର, କୁଆଁଟେ ଅଛେ 1 କିଲୋମିଟର ଚାଲିକରି ଯିବ, ସେ କୁଆଁରୁ ପାନ୍ ଆଣିଲେ ସେ କୁଆଁର ପାନ୍ ଦିନେ ରଖିଲେ ଯାଇକି ଆର ଦିନ ସେ ମଇଳା ପାନ୍ ତଲି ପଡ଼ିଛେ, ତାର ଉପର ପାନ୍ ରାନ୍ଧିକରି ସେନର ପାନ୍ ଖାଉଛୁ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ।